ତ ପ୍ରତୀକ୍ଷାର ଅବସାନ ଘଟିଲା, ଆରମ୍ଭ ହେଲା ବର୍ଷା। ଅସହ୍ୟ ଗୁଳୁଗୁଳି ଆଉ ଗରମର ଆଶ୍ୱସ୍ତି ରାଜ୍ୟବାସୀଙ୍କୁ ମିଳିଲା ତ୍ରାହି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଏହାର ପ୍ରଭାବରେ ଓଡ଼ିଶାରେ ସକ୍ରିୟ ହୋଇଛି ମୌସୁମୀ। ମୌସୁମୀ ପ୍ରଭାବ ଯୋଗୁଁ ଆରମ୍ଭ ହୋଇଯାଇଛି ବର୍ଷା। ତିନି ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ପରିସ୍ଥିତି ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଗତ ରାତିରୁ ବର୍ଷା ହେବା ପରେ ପାଗ ବଦଳିଛି ଆଉ ତାପମାତ୍ରା କମିବା ସହ ପାଗ ମଧ୍ୟ ମେଘୁଆ ରହିଛି। ତ ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ ମଧ୍ୟ ଲୁଚକାଳି ଖେଳୁଥିଲା ମୌସୁମୀ। ଗତ ସପ୍ତାହରେ ଓଡ଼ିଶାକୁ ମୌସୁମୀ ଛୁଇଁଥିଲେ ହେଁ ବର୍ଷା ଗାଏବ ହୋଇଯାଇଥିଲା। ଦିନେ ଦୁଇ ଦିନ ବର୍ଷା ପରେ ମୌସୁମୀ ଉବାନ ହୋଇଯାଇଥିଲା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଥିଲେ ଲୋକ। ମୌସୁମୀ ବର୍ଷାରେ ତାପମାତ୍ରା କମିବା ନେଇ ଆଶା ରଖିଥିବା ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଧାନ ବୁଣିବାକୁ ସଜବାଜ ହେଉଥିବା ଚାଷକୂଳ ମୁଣ୍ଡରେ ହାତ ଦେଇ ବସିଥିଲେ। ପ୍ରାୟ 7-8 ଦିନ ହେବ ନିଖୋଜ ଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ମୌସୁମୀ ବର୍ଷା ପରେ ରାଜ୍ୟରେ ଏବେ ତାପମାତ୍ରା କମିବ ବୋଲି ଆଶା ରଖିଛନ୍ତି ଲୋକେ। ଅନେକ ଦିନର ଗରମ ଓ ଗୁଳୁଗୁଳି ଶେଷରେ ରକ୍ଷା ମିଳିବ। ଚାଷୀଗୁଳ ଏବେ ଅଚିନ୍ତାରେ ବ୍ୟବସାୟ ଆରମ୍ଭ କରିବେ। ତ କେଉଁ କେଉଁ ଡେଟ୍ରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ମୁଁ ଆପଣଙ୍କୁ କହି ରଖୁଛି। ତ ଜୁଲାଇ 3 ଯାଏଁ ସାରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ତାହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ ଆଉଥରେ କହିଦେଉଛି, ଭାରତ ତଥା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟରେ ବର୍ଷା କରାଇବ। ଓଡ଼ିଶାରେ 3 ଦିନ ଲାଗି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 45-55 କିଲୋମିଟର ବେଗରେ ପବନ ହେବ। ତ 30-1 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। ତ 30 ତାରିଖ ଠାରୁ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାରେ ଆଜି ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। 30 ତାରିଖ ପରେ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ହେବ। ଏହା ସହିତ ଗୋଟେ 2 ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ତ ଆସନ୍ତା ଗତ 4-5 ଦିନ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁଛି। ତେଣୁ 30 ତାରିଖ ପାଖରୁ ସବୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ 3-4 ତାରିଖ ଦିନ ଗୋଟେ ଗୋଟେ ଜାଗାରେ 200ରୁ 200 ମିଲିମିଟର ଠାରୁ ଅଧିକ ବର୍ଷା ହୋଇପାରେ। ତ ଯଦି ଇନଫର୍ମେସନ୍ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବା, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜେ ନା ତାହେଲେ ଘଣ୍ଟି ବଜେ। ଏଇଭଳିଆ ଡେଲି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଜେଇ ଦିଅନ୍ତୁ। ତେଣୁ ରହୁଛି, ଜୟ ଜଗନ୍ନାଥ।